ସାଙ୍ଗମାନେ ବିଶ୍ୱ ଆଜି ସ୍କୁଲରେ ଛୁଟି ଟେକି ଷ୍ଟାଇଲ ମାରି ଚାଲୁଥିଲା। ସେତିକି ବେଳେ ପୂଜା ଦେଖୁଛି କହୁଛି ବହୁତ ବଢିଆ ଲାଗୁଛି। ତାପରେ ନଟିଆ କହୁଛି ମୋର ବି ଭଲ ଲାଗୁଛି। ଆଉ ତାକୁ ସମସ୍ତେ ଚଢେଇ ବସା କହି ଚିଡିଆ ଲାଗୁଛନ୍ତି। ଆଉ ସମସ୍ତେ ହସିବାକୁ ଲାଗୁଛନ୍ତି। ତାପରେ ନଟିଆ ବାଟରେ ଗଲା ବେଳକୁ ଉଦାସ ହେଇକି ରହୁଛି। ଆଉ ଗାଣ୍ଡୁ ତାକୁ ଗୋଟେ ଆଇଡିଆ ଦଉଛି। ଗାଣ୍ଡୁ କହୁଛି ତୁ ନଣ୍ଡା ହେଇଯା, ଆଉ ମାସ ଗଠି ଚୁଟି କଣଲେ ତୁ ପାନିରେ କୁଣ୍ଡେଇ ଦବୁ ଆଉ ସିଧା ହେଇଯିବ। ତାପରେ ନଟିଆ ଯାଇ ସେଲୁନରେ ନଣ୍ଡା ହେଇଯାଉଛି। ଆଉ ନଟିଆ ତାଙ୍କ ଘରକୁ ଯାଉଛି। ସେଇଆ କହୁଛନ୍ତି ତୋ ବାପା କେମିତି ଗଲା, ତୁ ଏଠୁ ଯାହାରି କାହା ପୁଅ ଏଠିକି ଯାଇଛି। ଆଉ ନଟିଆ ବା କହୁଛନ୍ତି ପୁଅ ତୁ ଏଠି କାହିଁକି ଆସିଛୁ, ତୁ ଏଠୁ ଯାହାରି। ଆଉ ନଟିଆ କହୁଛି ବାପା ମୁଁ ତମ ପୁଅ। ତାପରେ ନଟିଆ ବାପା ତାକୁ ଗାଡି ଗଲାଉ। ତାପରେ ଦିନ ନଟିଆ ସ୍କୁଲକୁ ଯାଉଛି। ଆଉ ତାକୁ ଦେଖିକି ସମସ୍ତେ ହସୁଛନ୍ତି ଆଉ ଚିଡିଆ ଲାଗୁଛନ୍ତି। ତାପରେ ନଟିଆ ନିରାଶ ହୋଇ କ୍ଲାସକୁ ପଳଉଛି। କିଛି ମାସ ପରେ ନଟିଆ ମୁଣ୍ଡରେ ଚୁଟି ଗଳୁଛି। ଆଉ ସେ ଜୋର ଜୋର କୁଣ୍ଡିଆ ଲାଗୁଛି। ଆଉ ସିଧା ନ ହବାରୁ ପାନିଆଟା ଫୋପାଡ଼ି ଦଉଛି। ପାନିଆଟା ଗାଣ୍ଡୁ ଦେହରେ ମାଡ଼ ହେଇଯାଉଛି। ତାପରେ ସେ ସ୍କୁଲକୁ ଯାଉଛି। ଆଉ ସ୍କୁଲରେ ତାକୁ ଚିଡିଆ ଲାଗୁଛନ୍ତି। ସମସ୍ତେ କହୁଛନ୍ତି ଚୁଟି ସିଧା କରିବାକୁ ନଣ୍ଡା ହେଇଥିଲୁ। ଆଉ ମାସେ ଯାଏଁ ଅପେକ୍ଷା କଲେ ଆଉ ସିଧା ହେଲାନି। ତାପରେ ତାକୁ ଚିଡିଆ ଲାଗୁଛନ୍ତି। ତାପରେ ନଟିଆ ଗାଣ୍ଡୁ ବାଡିଆ ଲାଗୁଛି। ଆଉ କହୁଛି ତୋ ଲାଗି ମୁଁ ନଣ୍ଡା ହେଇଥିଲି, ମୁଁ ନଣ୍ଡା ହବା କଥା ନୁହଁ।